ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିକଟସ୍ଥ ଭୁବନପୁର ଗ୍ରାମ ପଞ୍ଚାୟତର ବାଲିସାହି ଛକର କାଜୁ ଫ୍ୟାକ୍ଟ୍ରିରେ ଆଜି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଫାଇଲିନ୍ କ୍ଷତିଗ୍ରସ୍ତମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିବାର ଯାହା ଦେଖିବାକୁ ମିଳିଥିଲା। ଆବାହକ ବିହାରୀ ବନ୍ଧୁ ପଲାଇ ରଖିଛନ୍ତି ନିଜର ପ୍ରତିକ୍ରିୟା। ଶୁଣନ୍ତୁ କ'ଣ କହୁଛନ୍ତି ବିହାରୀ ବନ୍ଧୁ ପଲାଇ। ଥିଲା ବାଲିସାହି ଛକ କାଜୁ ଫ୍ୟାକ୍ଟ୍ରିରେ କ'ଣ ରହିବ ୟା ଉପରେ ଆପଣଙ୍କର ମନ୍ତବ୍ୟ ଆଗାମୀ ଦିନର ଭବିଷ୍ୟତ ପାଇଁ? ଦେଖନ୍ତୁ, 18 ମସିହାରେ ବହୁତ ଆନ୍ଦୋଳନ ପରେ ରାଜ୍ୟ ସରକାର ଯେଉଁ ଜିଓ କରିଥିଲେ 3047 ଲୋକଙ୍କୁ ଫାଇଲିଂ ଦେବା ପାଇଁ, ଏବଂ ସେଥିପାଇଁ ଆଜି ଯେଉଁ ବୈଠକ ବସିଥିଲା, ଏଇ 3047ରୁ ମଧ୍ୟ ଅନେକ କାର୍ଯ୍ୟାଦେଶ ପାଇନାହାନ୍ତି। ସେଇଟା ଗୋଟେ ଆଜିର କ୍ଷୋଭର ବିଷୟ। ତା ବ୍ୟତୀତ ଏଇ ଯେଉଁ ଯୋଜନା ରୂପାୟନ କରାଯାଉଛି, ଇମ୍ପ୍ଲିମେଣ୍ଟେସନ୍, ଲୋକମାନେ ଯେଉଁଭଳି ହଇରାଣ ହେଉଛନ୍ତି ବିଲ୍ ପାଇବା ପାଇଁ, ଗୋଟେ ବିଲ୍ ପରେ ସମସ୍ତ ତଥ୍ୟ ଦେଇସାରିଲା ପରେ ପୁଣି 6 ମାସରୁ 8 ମାସ ହେଇଯାଉଛି, ତା ବିରୁଦ୍ଧରେ ଫାଇଲିନ୍ ହିତାଧିକାରୀକି ନେଇ ଗୋଟେ ଜନଜାଗରଣ ହେବ। ସେଥିପାଇଁ ଗୋଟେ ବ୍ଲକ ଘେରାଉ କରାଯିବ ଆବଶ୍ୟକ ପଡ଼ିଲେ। ଇଏ ଆଜିର ଗୋଟେ ଚର୍ଚ୍ଚା ଥିଲା। ଦ୍ୱିତୀୟ କଥା, ଏଇ 3047 ବାଦ ଆମେ ଯେଉଁ ଜନସ୍ୱାର୍ଥ ମାମଲା କରିଥିଲୁ, ଏଇ 13 ମସିହା ଫାଇଲିନ୍ରେ ଯେଉଁମାନେ ପାଇଥିଲେ ଆମର HBA ବା ଯେଉଁ ହିତାଧିକାରୀମାନେ 3200 ଟଙ୍କା ପାଇଥିଲେ, ସେଟାକୁ ରିଲିଫ୍ ବୋଲି କୁହାଯାଉଛି, ହାଉସ୍ ବେନିଫିଟ୍ ଆଲାଉନ୍ସ। ସେଇ 3200 ଟଙ୍କାରେ 3047 ବାଦ ଆଉ 613 ଲୋକ ରହିଯାଇଥିଲେ। ସେଇ 613 ଲୋକଙ୍କ ପାଇଁ ଜନସ୍ୱାର୍ଥ ମାମଲା ହେଇଛି। ସେଥିରେ ସରକାର ଗୋଟେ ପକ୍ଷ ଅଛନ୍ତି। ଆମେ ମୁଖ୍ୟତଃ ତାଙ୍କ ବିରୁଦ୍ଧରେ କେସ୍ କରିଥିଲୁ। ମାନ୍ୟବର ମୁଖ୍ୟ ବିଚାରପତି ଏବଂ ତାଙ୍କ ସାଥିରେ ଆଉ ଜଣେ ବିଚାରପତି ଇଏ ମିଶି ଡିଭିଜନ ବେଞ୍ଚରେ ଗୋଟେ ରାୟ ଦେଇଛନ୍ତି, ଯେଉଁଥିରେ କି ଯେଉଁମାନେ ଭୂମିହୀନ ଲୋକ ଏଇ 3047 ଭିତରେ 155 ଜଣଙ୍କୁ ସେମାନେ ଜାଗା ଆଉ ଘର ଦେବେ। ଏ ନିଷ୍ପତ୍ତିରେ ସରକାର ମଧ୍ୟ ଏକମତ ଅଛନ୍ତି। ଦ୍ୱିତୀୟ କଥା ହେଲା, ଆଉ ଯେଉଁ ରହିଗଲେ ତାଙ୍କୁ ବାତ୍ୟା ନିରୋଧକ ଘର ଦେବା ପରିବର୍ତ୍ତେ ସରକାର ଯେଉଁ ଦର୍ଶାଇଛନ୍ତି ଆମେ ଆବାସ ଯୋଜନାରେ ତାଙ୍କୁ ଭର୍ତ୍ତି କରିବୁ, ସେଇଟାକୁ ଆମେ ବିରୋଧ କରୁଛୁ ଏବଂ ମାନ୍ୟବର ମୁଖ୍ୟ ବିଚାରପତିଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଛୁ। ତେଣୁ ବାତ୍ୟା ନିରୋଧକ ଘର ହିସାବରେ ଯେମିତି 3 ଲକ୍ଷ ଟଙ୍କା ପାଇଥିଲେ, ସେଇ ସାଧାରଣ ନ୍ୟାୟ ପାଇଁ, ସାମାଜିକ ନ୍ୟାୟ ପାଇଁ ତାଙ୍କୁ ସେ 3 ଲକ୍ଷ ଟଙ୍କାର ଘର ଦିଆଯାଉ। ଆଗାମୀ ଦିନରେ ସେଟା କୋର୍ଟ କଚେରୀରେ ଆମେ ସେ ଦାବି ରଖିବୁ। ଏଇସବୁ କଥା ନେଇ ଆଜି ଏ ଫାଇଲିନ୍ କମିଟି ବୈଠକ ହୋଇଥିଲା। ଆଉ ବିଶେଷ କରି ଯୋଜନା ରୂପାୟନରେ ଯେଉଁ ଭୁଲଭାଲ ହେଉଛି, ତା ବିରୁଦ୍ଧରେ ଆମେ ଆଇନଗତ ପଦକ୍ଷେପ ନେବୁ ଏବଂ ଦରକାର ପଡ଼ିଲେ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବୁ। ଏଇ ଥିଲା ବିହାରୀ ବନ୍ଧୁ ପଲାଇଙ୍କର ସିଧାସଳଖ ଚେତାବନୀ। ପ୍ରାକୃତିକ ବିପର୍ଯ୍ୟୟ କମିଟିର ଆବାହକ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମନ୍ତବ୍ୟ ଏବଂ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଦେଇଥିବାର ଯାହା ଦେଇଛନ୍ତି ସେ ସୂଚନା। କେବେ ପାଇବେ ନିରୀହ ଲୋକ ତାଙ୍କର ହକ୍? କେବେ ସୁଧାରିବେ ରାଜ୍ୟ ସରକାର? The focus news.